ଆସନ୍ତୁ ବନେଇବା ଆଳୁ ପାଳଙ୍ଗ ତରକାରୀ। ସେ ପୁଣି ଖୁବ୍ ଅଳ୍ପ ସମୟରେ। କରେଇଟି ଗରମ କରିନେବା ଆଉ ସେଥିରେ ଆଡ଼୍ କରିବା ସୋରିଷ ତେଲ। ଏଇ ତରକାରୀ ପାଇଁ କେବଳ ସୋରିଷ ତେଲ ହିଁ ୟୁଜ୍ କରିବେ, ଦେଖିବେ ଆର ଟେଷ୍ଟ ଟିକେ ଅଲଗା ଆସିବ। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଜିରା ଆଉ ଶୁଖିଲା ଲଙ୍କା। କିଛି ସେକେଣ୍ଡ ଭାଜିଦେବା। କିଛି ସେକେଣ୍ଡ ପରେ ଆମେ ଏଥିରେ ଆଡ଼୍ କରିବା ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ। ପିଆଜକୁ ବେଶୀ ସମୟ ଭାଜିବାନି, ଆମେ ହାଲକା ତେଲରେ ଟିକେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେବା ଯାଏ ବେଶୀ ଆମେ ପିଆଜକୁ ଏଥିରେ ଭାଜିବାନି। ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ରସୁଣ ଆଉ ଆଳୁ। ଦୁଇଟାକୁ ଆମେ ମିଶାଇକି ଆଡ଼୍ କରିନେବା ଆଉ ଭଲସେ ଗୋଳେଇ ନେବା। ଆଳୁକୁ ସଫ୍ଟ କରିବାନି, କ୍ରଞ୍ଚିନେସ୍ ଆଣିବା ଯାଏଁ ଆମେ ଆଳୁକୁ ଭାଜିବା। କିଛି ମିନିଟ୍ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା ଛେଚିକି ରଖିଥିବା ଅଦା। ଦେଖିବେ ଆର ବାସ୍ନାଟା ବହୁତ ଭଲ ଆସିବ, ଯେହେତୁ ଏ ତେଲରେ ଭାଜି ହେଇଯିବ। ମିଶାଇକି ଆମେ ଏହାକୁ ଗୋଳେଇ ଦେବା। କିଛି ସେକେଣ୍ଡ ଆମେ ଏମିତି ଗୋଳଉଥିବା। ଦେଖନ୍ତୁ ଏମିତି ଆମେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏହାର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି, ତେଲ ବି ଟିକେ ଛାଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ହଳଦୀ ଆଡ଼୍ କରିନେବା ଆଉ କାଶ୍ମୀର ଲାଲ ମିର୍ଚ୍ଚ ଆଡ଼୍ କରିନେବା। ଏହାକୁ ଭଲସେ ଗୋଳେଇ ନେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି ତ ଏଇ ଷ୍ଟେଜ୍ରେ ଆପଣ ଏଥିରେ କଞ୍ଚା ଲଙ୍କା କାଟିକି ଆଡ଼୍ କରିପାରିବେ। ମୋତେ ଟିକେ ରାଗ ଭଲ ଲାଗେନି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯଦି ଆଗରୁ ଆଡ଼୍ କରିଥାନ୍ତେ ତ ସେ ତେଲରେ ପୋଡ଼ି ଯାଇଥାନ୍ତା। ତ ଏ ଷ୍ଟେଜ୍ରେ ଆପଣ କଞ୍ଚା ଲଙ୍କା କାଟିକି ଆଡ଼୍ କରିନେବେ। ଦେଖିବେ ଭଲ ଟେଷ୍ଟ ଆସିବ ଆଉ ଟିକେ ରାଗ ବି ଲାଗିବ। କିଛି ସମୟ ଆମେ ଏମିତି ଛାଡ଼ିଦେବା। କିଛି ସମୟ ପରେ ଦେଖିବା। ଦେଖନ୍ତୁ ତେଲ ବି ଛାଡ଼ି ଆସିଲାଣି, ମସଲା ବି ମିଶି ଯାଇଛି। ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା କାଟିକି ରଖିଥିବା ଟମାଟର। ନାଲି ନାଲି ଟମାଟର ଆଡ଼୍ କରିବେ, ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଟମାଟର ପଡ଼ିଲେ ଆପଣ ଜାଣିଛନ୍ତି, ଲୁଣ ଆଡ଼୍ କରିବା, ଭଲସେ ଗୋଳେଇ ଦେବା ଆଉ ଟମାଟୋ କିଛି ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦୁଇ ତିନି ମିନିଟ୍ ଆମେ ଘୋଡ଼େଇକି ଏହାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖିବା। ଦେଖନ୍ତୁ ଟମାଟର ଆମର ସଫ୍ଟ ହେଇ ଆସିଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଧନିଆ ଗୁଣ୍ଡ। କିଛି ମସଲା ଏତେ ପଡ଼ିନି, ସିର୍ଫ ଧନିଆ ଗୁଣ୍ଡ ଆଡ଼୍ କରିବା। ଭଲସେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା, ଯେମିତିକି ମସଲା ଗୁଡ଼ିକ ତେଲରେ ଭଲସେ ମିଶିଯିବ। କିଛି ସମୟ ପରେ ଦେଖିବା। ଦେଖନ୍ତୁ ମସଲା ଗୁଡ଼ିକ ମିଶି ଯାଇଛି ଆଉ ତେଲ ବି ଟିକେ ଛାଡ଼ି ଆସିଲାଣି। ଭଲସେ ଗୋଳେଇ ନେବା। ଦେଖନ୍ତୁ ମସଲା ଗୁଡ଼ିକ ଭଲସେ ମିଶି ଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପାଳଙ୍ଗ ଶାଗକୁ। ପାଳଙ୍ଗ ଶାଗ ଆମେ ଯେତେବେଳେ ଆଡ଼୍ କରିବା ଆମେ ଗୋଳେଇବାନି। ଶାଗକୁ ଆମେ ଏହା ଉପରେ ପକାଇକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। କାହିଁକିନା ପାଳଙ୍ଗ ଶାଗ ପାଣି ବାହାରେ, ତାପରେ ବି ଆମେ ଗୋଳେଇ ଦେଲେ ଟିକେ ଅଲଗା ଟେଷ୍ଟ ଆସିବ। ତ ପାଳଙ୍ଗ ଶାଗ ପକାଇଦେବା। ତାପରେ ଆମେ ଆଡ଼୍ କରିବା ଗରମ ମସଲା ଆଉ କସୁରୀ ମେଥି। ଗୋଳେଇବାନି, ଢକ୍କନ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ତ ଢକ୍କନ ଘୋଡ଼ି ଦେଖନ୍ତୁ
ପାଳଙ୍ଗ ଶାଗରୁ ଭରପୁର ପାଣି ବାହାରିଲାଣି। ଆମକୁ ଏଥିରେ ଏ ତରକାରୀ ତ ପାଣି ଆଡ଼୍ କରିବା ବିଲକୁଲ ଦରକାର ନାହିଁ। ପାଳଙ୍ଗ ଶାଗରେ ଯେତିକି ପାଣି ବାହାରିବ ଏ ତରକାରୀ ଆରାମସେ ହେଇଯିବ। ତ ଆମେ ଦେଖ ଏହାକୁ ଗୋଳେଇ ଦେବା ଭଲସେ। ଭଲସେ ଗୋଳେଇ ସାରିଲା ପରେ ଆମେ ଏହାକୁ ଫିରସେ ଢକ୍କନ ଦେଇ ଘୋଡ଼େଇ ଦେଇ ଛାଡ଼ିଦେବା। ପାଳଙ୍ଗ ପାଣିରୁ ଶାଗ ସିଝିଯିବ ଆଉ ତରକାରୀ ଭଲ ଟେଷ୍ଟ ବି ଆସିଯିବ। କିଛି ସମୟ ପାଇଁ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ପରେ ଦେଖିବା। ଦେଖନ୍ତୁ ତେଲ ଅଲଗା ହେଇସାରିଛି, ତରକାରୀଟି ବି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ଆପଣ ବହୁତ ଅଳ୍ପ ସମୟରେ ଆଳୁ ପାଳଙ୍ଗ ତରକାରୀ ବନେଇବେ। ନିଶ୍ଚିନ୍ତ ବନେଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଅଭି ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର। ଆମେ ଏହି ତରକାରୀ ଗରମ ଭାତ ଏବଂ ରୁଟିରେ ଖାଇପାରିବା। ଆପଣଙ୍କୁ ମୋ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଧନ୍ୟବାଦ।